ସବୁଦିନ ସ୍କୁଲ ଯିବା। ସମ୍ପ୍ରତି ଖୋର୍ଦ୍ଧା ଜିଲ୍ଲା ଗସ୍ତ ଅବସରରେ ଫାଇଭ୍ ଟି ସଚିବ ଭି କେ ପାଣ୍ଡିଆନ ଜଟଣୀ ସହରକୁ ସଡ଼କ ସବୁଦିନ ପଥରେ ସ୍କୁଲ ଯିବା, ବଡ଼ ନୂଆଗାଁ ଭଲ ମୌଜାରେ ପାଠ ଅବସ୍ଥିତ ପଢ଼ିବା, ତହସିଲ ବାପା କାର୍ଯ୍ୟାଳୟ ମାଆକୁ ସମ୍ମୁଖରେ ବାଡ଼ି ଥିବା ବିଜୁ ସୁନାମ ପଟ୍ଟନାୟକ ଇଣ୍ଡୋର ଆଣିବା। ଷ୍ଟାଡିୟମ ପଛ ପଡ଼ିଆରେ ପହଞ୍ଚିବା ପରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବା ସହ ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଆୟୋଜିତ ଜନଶୁଣାଣି ଶିବିରରେ ଫାଇଭ୍ ଟି ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାମୂହିକ ବିକାଶ ପାଇଁ ଧର୍ମାନୁଷ୍ଠାନ ଓ ଗୋଷ୍ଠୀ ଗୃହଗୁଡ଼ିକର ଉନ୍ନତିକରଣ ପାଇଁ ସ୍ୱତନ୍ତ୍ର ଅନୁଦାନ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହିତ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ସହ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସ୍ୱତନ୍ତ୍ର ପାଣ୍ଠି ଯୋଗାଇ ଦିଆଯାଇଥିବା ଫାଇଭ୍ ଟି ସଚିବ ପ୍ରକାଶ କରିଥିଲେ। ସେହିପରି ଓଭରବ୍ରିଜ୍ ନିର୍ମାଣ ସମୟରେ ଉଚ୍ଛେଦ ହୋଇଥିବା ବ୍ୟବସାୟୀମାନଙ୍କୁ ଥଇଥାନ କରାଯିବା ଉପରେ ସବୁଜ ସଙ୍କେତ ଦେଇଥିଲେ। ଏହା ସହ ହଜାର ହଜାର ମହିଳାଙ୍କୁ ନେଇ ଆୟୋଜିତ ମିଶନ ଶକ୍ତି ଓ ସବୁଦିନ ସ୍ୱୟଂ ସ୍କୁଲ ସହାୟକ ଯିବା। ଗୋଷ୍ଠୀ ମହିଳାଙ୍କ ସହ ଆଲୋଚନା କରିଥିଲେ ଫାଇଭ୍ ଟି ସଚିବ ଭି କେ ପାଣ୍ଡିଆନ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସବୁଦିନ ମୁଖ୍ୟମନ୍ତ୍ରୀ ସ୍କୁଲ ନବୀନ ଯିବା, ପଟ୍ଟନାୟକଙ୍କର ବିଭିନ୍ନ ଭଲ ଯୋଜନା ପାଠ ସମ୍ପର୍କରେ ମଧ୍ୟ ପଢ଼ିବା, ଏହି ବାପା କାର୍ଯ୍ୟକ୍ରମରେ ସେ ଆଲୋଚନା ମାଆକୁ କରିଥିଲେ। ବାଡ଼ି ସେହିପରି ସୁନାମ ନିର୍ମାଣାଧୀନ ବିଜୁ ଆଣିବା। ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଆଗାମୀ ମାସରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହେବା ପାଇଁ ସୂଚନା ଦେଇଥିଲେ ସଚିବ। ଏତତ ବ୍ୟତୀତ ଦୀର୍ଘ ବର୍ଷ ଧରି ଜଗନ୍ନାଥଙ୍କର ଜମିଜମା ସମସ୍ୟା ଓ ଟାଉନ ଖାସମାଲ ଜମିର ସବୁଦିନ ସମସ୍ୟାରେ ସ୍କୁଲ ଧନ୍ଦି ହୋଇ ଯିବା। ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା ଅଞ୍ଚଳବାସୀମାନଙ୍କୁ ଖୁବ୍ ଶୀଘ୍ର ଏହି ସମସ୍ୟାର ସବୁଦିନ ସମାଧାନ ସ୍କୁଲ ହେବାକୁ ଯିବା, ଯାଉଛି ବୋଲି ଆଶ୍ୱାସନା ଭଲ ମଧ୍ୟ ପାଠ ଦେଇଥିଲେ। ପଢ଼ିବା, ବାପା ମାଆକୁ ବାଡ଼ି ସଚିବଙ୍କର ଏହି ଗସ୍ତ ପାଇଁ ସୁନାମ ଜିଲ୍ଲା ଆଣିବା। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ବେଳେ ବିଭିନ୍ନ ବିଭାଗର ଅଧିକାରୀମାନେ ଫାଇଭ୍ ଟି ସଚିବଙ୍କ ଗସ୍ତକୁ ନେଇ ବେଶ ତତ୍ପର ହୋଇ ଉଠିଥିବାର ଦେଖିବାକୁ ମିଳିଥିଲା। ଆଜି ଆମେ ତାଙ୍କୁ ଜଟଣୀ ସହର ଏବଂ ଗ୍ରାମ, ବ୍ଲକ, ଖୋର୍ଦ୍ଧା ବ୍ଲକ ସମସ୍ତଙ୍କୁ ଆନ୍ତରିକ ସହିତ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛୁ ଏବଂ ସେ ଆସିକି ଯାହା ହଉ ଆମର ଯେଉଁ ଦାବି ଅଛି, ଜଗନ୍ନାଥ ଜମି, ଟାଉନ୍ ଖାସମଲ ଆଉ ଯେଉଁ ଭେଣ୍ଡିଂ ଜୋନ୍ ଏବଂ ବସ୍ତି ଉଚ୍ଛେଦ ହେଇଥିବା ସବୁ ବସ୍ତିମାନଙ୍କର ଥଇଥାନ, ସବୁ ଉପରେ ସେମାନେ ବକ୍ତବ୍ୟ ଦେଇଛନ୍ତି ଏବଂ ଆମର ଆଶା ଯେ ଓଡ଼ିଶା ସରକାରଙ୍କ ତରଫରୁ ତାହା ସବୁ ପୂରଣ ହେବ। ସେଥିପାଇଁ ତାଙ୍କୁ ଆନ୍ତରିକ ସହିତ ଧନ୍ୟବାଦ। ସେମିତି ଆମର ଯେଉଁ ଯେଉଁ ଦାବି ସବୁ ଦେଇଛନ୍ତି, ଆମ ଜଟଣୀ ସହର ଏବଂ ବ୍ଲକରେ ସମସ୍ତଙ୍କ ଦାବି ପୂରଣ ହେବ। ଧନ୍ୟବାଦ ପାଣ୍ଡିଆନ ସାର୍ଙ୍କୁ। ସବୁ ଜିଲ୍ଲା ଗସ୍ତ କରି ସମସ୍ତଙ୍କର ତାଙ୍କର ଦାବିପତ୍ର ନେଇ ତାଙ୍କୁ ପୂରଣ କରିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମ ଓଡ଼ିଶାର ଉନ୍ନତି ଏବଂ ଆମ ଜଟଣୀର ଉନ୍ନତି, ଆମ ଖୋର୍ଦ୍ଧା ଜିଲ୍ଲାର ଉନ୍ନତି ହେବ ବୋଲି ଆମେ ଆଶା ରଖୁଛୁ ଏବଂ ସବୁ ଯେଉଁ ଯେଉଁମାନେ ଦରଖାସ୍ତ ଦେଇଛନ୍ତି, ସମସ୍ତଙ୍କର ପୂରଣ ହେବ। ସେଥିପାଇଁ ଆନ୍ତରିକ ସହିତ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ନମସ୍କାର, ମୋ ନାଁ ନିରୁପମା ସ୍ୱାଇଁ। ମୁଁ ଜଟଣୀ ସୋସାଇଟି, ଜଟଣୀ ମ୍ୟୁନିସିପାଲିଟି ସୋସାଇଟିରେ କାମ କରୁଛି। ତା ସହିତ ବି ସମ୍ଭାବନା ପରିବାର କମିଟି ତରଫରୁ ବି ମୁଁ ସୋସାଇଟିରେ କାମ କରୁଛି। ଆମେ ବି ସମ୍ଭାବନା ପରିବାର ତରଫରୁ ଗୋଟେ ଜଟଣୀର ଉନ୍ନତି ପାଇଁ ଜଟଣୀର ଯାହା ଯାହା ସମସ୍ୟା, ମୁଖ୍ୟ ସମସ୍ୟା ଅଛି, ତା ଉପରେ ଚାରିଟି ପ୍ରସ୍ତାବ ଦେଇକି ଫାଇଭ୍ ଟି ସଚିବଙ୍କୁ ଆମର ଦାବିପତ୍ର ଦେଇଛୁ। ଯେହେତୁ ନବୀନ ପଟ୍ଟନାୟକ ଆମର ମହିଳାମାନଙ୍କ ପାଇଁ ବହୁତ କିଛି କରିଛନ୍ତି ଆଉ ମହିଳାମାନେ କେମିତି ଉନ୍ନତିରୁ ଉନ୍ନତି ଆହୁରି ଆଗକୁ ଯିବେ, କେମିତି ଲୋନ୍ ନେବି, 5 ଲକ୍ଷ ଟଙ୍କା ଆମକୁ ବିନା ସୁଧରେ ଦେଉଛନ୍ତି, ଆହୁରି ଅଧିକ କେମିତି ଯିବ, ସେଥିପାଇଁ ଆମେ ଫାଇଭ୍ ଟି ସଚିବଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଅର୍ପଣ କରୁଛୁ। Sir Baliyar Singh, councillor, Jatani municipality. ଆଜି ଆମର V K Pandian sir, five ଟି ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପର୍ସନାଲ୍ ସେକ୍ରେଟାରୀ ଆସିଥିଲେ। ଆମେ ବହୁତ ଉତ୍ସାହିତ ଅଛୁ। ଲୋକମାନେ ବି ସ୍ୱତଃପ୍ରବୃତ୍ତ ଭାବେ ତାଙ୍କର ଏଠି ଗ୍ରିଭାନ୍ସ ହେଉଥିଲା, ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଥିଲେ ଫାଇଭ୍ ଟି ସଚିବଙ୍କୁ। ସେମାନେ ତାଙ୍କର ଉପସ୍ଥାପନ ରଖିଲେ କେମିତି ଆଗାମୀ ଦିନରେ ଜଟଣୀ ଆହୁରି ଉନ୍ନତି ହେବ, ସଶକ୍ତ ହେବ। ଯାହା ହଉ, ସେତିକି ଆଜି ସାର୍ ଆସିକି ଆମମାନଙ୍କୁ ଉତ୍ସାହିତ କଲେ। ଆମର ଯେଉଁ ସବୁ ଦିଆଯାଇଥିଲା, ତାଙ୍କୁ ସାର୍ଙ୍କୁ ଗ୍ରିଭାନ୍ସ ଦିଆଯାଇଥିଲା, ତାର ବି ଟିପ୍ପଣୀ ଦେଲେ। ଆମେ ସେଥିପାଇଁ ବହୁତ ଖୁସି ଅଛୁ। ସମଗ୍ର ଜଟଣୀ ଚଳଚଞ୍ଚଳ। ଆଜି ଆମ ପାଖରେ ଜଟଣୀ ଅଞ୍ଚଳରେ ଫାଇଭ୍ ଟି ସଚିବ ପାଣ୍ଡିଆନ ସାର୍ ଉପସ୍ଥିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ଲୋକଙ୍କ ଗ୍ରିଭାନ୍ସ ନେବା ପାଇଁ ଆଜି ଜଟଣୀ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନ ସାର୍ ଆଜି ଜଟଣୀ ଆସି ଲୋକଙ୍କ ବହୁବିଧ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜଗନ୍ନାଥଙ୍କ ଜମି ସମସ୍ୟା ହେଉ, ଖାସମାଲ ଜମି ସମସ୍ୟା ହେଉ, ବସ୍ତି ବାସିନ୍ଦାଙ୍କ ସମସ୍ୟା ହେଉ, ସେମାନଙ୍କୁ ଥଇଥାନ ବନ୍ଦୋବସ୍ତ ହେଉ, ଏମିତି ଅନେକ ପ୍ରକାର ସମସ୍ୟା ଜଟଣୀ ଅଞ୍ଚଳରେ ଥିଲା, ଯାହାକୁ ଆଜି ସେ ପ୍ରତିଶ୍ରୁତି ଦେଇଯାଇଛନ୍ତି ସପ୍ତାହ ଭିତରେ ତାକୁ ପୂରଣ କରିବେ। ଆମେମାନେ ବହୁତ ଖୁସି। ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ମାନବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ତାଙ୍କ ବ୍ୟକ୍ତିଗତ ସଚିବକୁ ପଠାଇ ଆମ ଜଟଣୀବାସୀଙ୍କର ବହୁବିଧ। ମୁଁ କୁଦିରି ବଜାରର ଇଏ ସମ୍ପାଦକ ପ୍ରଦୀପ୍ତ ବଳିଆର। ଆଜି ଯେଉଁ 5T ଆସିଛନ୍ତି, ଆମର ଯେଉଁ ସମସ୍ୟା, ଚାରି ପାଞ୍ଚଟା ବଡ଼ ବଡ଼ ସମସ୍ୟା ଥିଲା, ତା ଉପରେ ସେ କହିଲେ ଯେ ଆମେ ସବୁ